ଚନ୍ଦନ ଯାତ୍ରାର ଅଘଟଣ ସରକାରଙ୍କର ପତନର ସଙ୍କେତ ନୁହେଁ ତ? ପୁରୀ ଭଳି ଏକ ତୀର୍ଥକ୍ଷେତ୍ରରେ ଏଭଳି ଘଟଣା ପ୍ରଥମ। ଆଉ କେତେ ବର୍ଷ ସରକାରରେ ରହିଲେ ପୁରୀ ମେଡିକାଲରେ ଆସିବ ସୁଧୀର? ଚନ୍ଦନ ଯାତ୍ରା ଘଟଣା ସ୍ପଷ୍ଟ ଅନୁମୟ କରୁଛି ସ୍ୱାସ୍ଥ୍ୟ ସେବାରେ ସରକାର ବିଫଳ। ଚଳିତ ବର୍ଷର ଚନ୍ଦନ ଯାତ୍ରା ଆଡମ୍ବର ସହ ପାଳନ ହୋଇଥିଲେ ମଧ୍ୟ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି କେହି କଳ୍ପନା କରିନଥିଲେ। ସ୍ଥାନୀୟ ପୁରୀବାସୀଙ୍କର ଏପରି ପରମ୍ପରା ଯାହା କିମ୍ବଦନ୍ତୀ ବର୍ଣ୍ଣିତ। ମହାପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ଲୀଳା ତଥା ବିଶ୍ୱବାସୀଙ୍କର ଅତି ଆପଣାର ଠାକୁର ଜଗନ୍ନାଥଙ୍କର ନିକଟରେ ଏହି ଅଘଟଣ କିଭଳି ଘଟିଲା ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ଯାହା ସାହାଯ୍ୟ ପାର୍ଟି ତରଫରୁ ହୋଇପାରିବ, ଯାହା ସାହାଯ୍ୟ ଆମ ତରଫରୁ ହୋଇପାରିବ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। କିନ୍ତୁ ଦୁଃଖର ବିଷୟ, ପୁରୀ ଗୋଟେ ସାଧାରଣ ଅଞ୍ଚଳ ନୁହେଁ। ପୁରୀ ଭାରତବର୍ଷର ଗୋଟିଏ ନାମୀ ସହର। ଓଡ଼ିଶାର ଗର୍ବ ହେଉଛି ପୁରୀ, ଓଡ଼ିଆଙ୍କର ସ୍ୱାଭିମାନ ହେଉଛି ପୁରୀ। ଯଦି ପୁରୀରେ 30 ଜଣ ଲୋକଙ୍କ ଉପରେ ଏଭଳି ଗୋଟେ ଦୁର୍ଘଟଣା ହେଲା, ଅଗ୍ନିକାଣ୍ଡ ହେଲା, ମୋ ମତରେ ସେଠି ସଫିସିଏଣ୍ଟ ଆମ୍ବୁଲାନ୍ସ ରହିବା ଦରକାର ଥିଲା। ତୁରନ୍ତ ସେମାନେ ହସ୍ପିଟାଲ ପହଞ୍ଚିଯିବା ଦରକାର ଥିଲା। ବଡ଼ଠୁ ନେଇକି ଛୁଆ ସମସ୍ତେ ବିଶ୍ୱରେ ପୁରୀର ନାଁ ଜାଣିଛନ୍ତି, କିନ୍ତୁ ସେଠି ଯେ ବର୍ନ୍ସ ୟୁନିଟ୍ ନାହିଁ, ସେଠି ଯେ ପୋଡ଼ିଗଲେ ତାକୁ ଟ୍ରିଟମେଣ୍ଟ ହୋଇପାରିବନି, ଇଏ କେହି ବିଶ୍ୱାସ କରିବେନି। ଆମର ଆଜି ଦାବି ରହିଛି କି ଏ ପୁରା ବିଷୟ ଯାହା ହୋଇଛି ତାର ଗୋଟିଏ ଖୋଲାଖୋଲି ତଦନ୍ତ ହେଉ, ଏହି ତଦନ୍ତ ତା ରିପୋର୍ଟ ତତ୍କ୍ଷଣାତ୍ ଜନତାଙ୍କ ସମକ୍ଷରେ ରଖା ହେଉ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡିତ କିଆ ହେଉ, ତାଙ୍କୁ ଦଣ୍ଡ ଦିଆ ହେଉ। ଆଉ ମୋ ମତରେ ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ କାହିଁକି ପହଞ୍ଚିଲା ନାହିଁ, ଆମ୍ବୁଲାନ୍ସ କାହିଁକି ପର୍ଯ୍ୟାପ୍ତ ସଂଖ୍ୟାରେ ନାହିଁ, ପୁରୀ ମେଡିକାଲରେ ଏ ବ୍ୟବସ୍ଥା କାହିଁକି ନଥିଲା, ଏସବୁ ବିଷୟକୁ ନେଇକି ପ୍ରଶାସନକୁ ଆମେ ଆଗରେ ତା ବିଷୟ ରଖିବା କଥା। କିନ୍ତୁ ସରକାରଙ୍କର ବିଧି ବ୍ୟବସ୍ଥାରେ ଯଦି ପୁରୀ ସରକାରୀ ମେଡିକାଲରେ ଠିକ୍ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ରହିଥାନ୍ତେ, ତାହେଲେ ଅନେକ ଜୀବନ ବଞ୍ଚି ଯାଇଥାନ୍ତା। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା, ଏଭଳି ଅମାନବୀୟ ଅଘଟଣ ସରକାରଙ୍କର ପତନର କାରଣ ହୋଇପାରେ। ଯଦି ପୁରୀରେ ସେହି ଧରଣର ଏକ ବଡ଼ ହସ୍ପିଟାଲ ଥାଆନ୍ତା ତୁରନ୍ତ ସେମାନଙ୍କର ଚିକିତ୍ସା ପାଇଁ, ତାହେଲେ ମାନେ ଏଇ ଯେଉଁ ଜନଜୀବନ କ୍ଷୟକ୍ଷତି ହେଲା ସେଥିରୁ ସେମାନେ କିଛି ଲୋକ ଅନ୍ତତଃ ବଞ୍ଚି ଯାଇପାରିଥାନ୍ତେ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେହି ଅନୁସାରେ ପୁରୀ ଅଗ୍ରଗାମୀ ହୋଇନାହିଁ। ନା ମୁଁ ଭାବୁଛି ଏହା ବୋଧେ ମାନେ ଆଗାମୀ ଦିନ ପାଇଁ ଏକ ମାନେ ଦୁଃଖଦ ସଙ୍କେତ ହୋଇପାରେ, କିମ୍ବା ଆଗାମୀ ଦିନ ଓଡ଼ିଶା ପାଇଁ ଗୋଟେ ବିପର୍ଯ୍ୟସ୍ତ ଆସୁଛି ବୋଲି ମୋ ଭିତରର ଧାରଣା। ପୁଣି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଏହି ପ୍ରକାର ଘଟଣା ନିଶ୍ଚିନ୍ତ ଭାବେ ଏକ ଚିନ୍ତାର ବିଷୟ ହେଇଛି। ବୋଧେ ମହାପ୍ରଭୁଙ୍କର କୋପଦୃଷ୍ଟି ଏଥର ଓଡ଼ିଆ ଜାତି ପ୍ରତି ଅଛି, ବା ତା ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର ହେଉଛି, ମୋତେ ଲାଗୁଛି ତା'ର ପ୍ରତିଫଳନ ହେଲା ଏହି ଚନ୍ଦନ ଯାତ୍ରାରେ ଏହି ଅଘଟଣ। ଆଉ ସବୁଠୁ ବେଶୀ ଦୁଃଖର କଥା ଯେଉଁଟାକି ପୁରୀକୁ ନେଇକରି ବହୁତ ବଡ଼ ପ୍ରଚାର ହେଉଛି ଯେ ସେଠି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ପରିକ୍ରମା ପ୍ରକଳ୍ପ ହୋଇକି କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇଛି ଏବଂ ଖର୍ଚ୍ଚ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ପୁରୀ ଭଳିଆ ଗୋଟେ ଯେଉଁଟାକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇଲାଣି, ସେଠି ଗୋଟେ ସର୍ବନିମ୍ନ ବର୍ନ ୟୁନିଟ୍ଟେ ନାହିଁ, ଯେଉଁ ମେଡ଼ିକାଲ ଗୁଡ଼ିକ ଅଛି ବର୍ନ ୟୁନିଟ୍ ନାହିଁ। ଏହା ପଛରେ ମୁଁ ଭାବୁଛି ଗୋଟେ ଚାଲିଛି ଷଡ଼ଯନ୍ତ୍ର ଯେ ସରକାରୀ ଡାକ୍ତରଖାନା ଗୁଡ଼ିକୁ ଧୀରେ ଧୀରେ ମାନେ ଅକାର୍ଯ୍ୟକାରୀ କରାଇଦେବା, ଇନଅପରେଟିଭ କରାଇ ଦେଇକରି ଗୋଟେ କାର୍ଡ଼ ନାଁରେ, ଗୋଟେ ଇନ୍ସୁରାନ୍ସ ନାଁରେ ପ୍ରାଇଭେଟାଇଜେସନକୁ ମାନେ ସେ ସ୍ୱାସ୍ଥ୍ୟଟାକୁ ପ୍ରାଇଭେଟାଇଜେସନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ସରକାରୀ ମାଧ୍ୟମରେ ହେଉଛି, ଏହା ଅତ୍ୟନ୍ତ ଦୁଃଖର ବିଷୟ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।